କଥାରେ ଅଛି ରଖେ ହରି ତ ମାରେ କିଏ। ଆମେ ଆପଣଙ୍କୁ ଏମିତି କହିବାର କାରଣ ସହ ଏହି ଦୃଶ୍ୟର ସାମଞ୍ଜସ୍ୟ ରହିଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଗୋଟିଏ ରିକ୍ସା ରାସ୍ତା ଉପରେ ଯାଉଛି। ରିକ୍ସା ଚାଳକ ତାଙ୍କ ରିକ୍ସାକୁ ହାତରେ ଟାଣି ଟାଣି ଗଡ଼ାଇ ନେଉଛନ୍ତି। ହେଲେ ଏହି ସମୟରେ ଉପରୁ ଗୋଟିଏ ପିଲା ଖସି ପଡ଼ୁଛି ରିକ୍ସା ଉପରେ, ଆଉ ଏହି ଶବ୍ଦରେ ଆଶ୍ଚର୍ଯ୍ୟ ହୋଇ ରିକ୍ସାକୁ ଅଟକାଇ ଦେଉଛନ୍ତି ଚାଳକ, ଆଉ ତୁରନ୍ତ ପଛକୁ ଅନାଇ ପିଲାଟିକୁ ଉଠାଇ ଆଣୁଛନ୍ତି। ଆଉ ଏତିକି ବେଳେ ପାଖରେ ଥିବା କିଛି ଲୋକ ମଧ୍ୟ ଦୌଡ଼ି ଆସୁଛନ୍ତି, ଆଉ ପିଲାଟିକୁ କୋଳକୁ ଉଠାଇ ନେଉଛନ୍ତି। ଏହି ସମୟରେ ସମସ୍ତେ ଉପରକୁ ଅନାଉଛନ୍ତି, କାରଣ ପିଲାଟି କେଉଁଠୁ ଖସି ପଡ଼ିଛି ତାହା କେହି ଜାଣିପାରିନଥିଲେ। ଏହି ଘଟଣା କେଉଁ ସ୍ଥାନରେ ଘଟିଛି ତାହା ଜଣାପଡ଼ିନାହିଁ। ହେଲେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିଲାଟିର ବୟସ ମାତ୍ର 4-5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ରାସ୍ତା କଡ଼ରେ ଥିବା ଘରର ଛାତ ଉପରୁ କିମ୍ବା ବାଲକୋନିରୁ ଶିଶୁଟି ଖସି ପଡ଼ିଛି ତାହା ଜଣାପଡ଼ୁନାହିଁ। ହେଲେ ସବୁଠାରୁ ବଡ଼ କଥା ହେଉଛି ପିଲାଟି ଉପରୁ ଖସି ପଡ଼ି ରିକ୍ସାର ଠିକ୍ ସିଟ୍ ଉପରେ ପଡ଼ିଛି। ଯାତ୍ରୀଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସିଟ୍ ଉପରେ ପଡ଼ିବା ଯୋଗୁଁ ପିଲାଟିର ବିଶେଷ କିଛି କ୍ଷତି ହୋଇନାହିଁ। ତେଣୁ ବାସ୍ତବରେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ ଉକ୍ତିଟିର ଯଥାର୍ଥତା ଏହି ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।